ହାଏ ହ୍ୟାଲୋ ସାଙ୍ଗମାନେ, ଆମର ଧାନ କଟା ହେଇଗଲା, ଏବେ ବୁଆ ଆରମ୍ଭ ହେବ। ପାଖାପାଖି ମୋତେ ଗୋଟେ ମାସ ଲାଗିଗଲା। ମୁଁ ତଥାପି ମୋର 2-3 ମାସର ଏକ୍ସପିରିଏନ୍ସ, ମୋତେ ଗୋଟେ ମାସ ଲାଗିଗଲା। ଯେଉଁମାନେ ନୂଆ କାଟିବେ ତ ହାରାହାରି ସେମାନଙ୍କୁ 6 ମାସ 7 ମାସ ଲାଗିଯିବ କାଟି କରିକି ବୋଇବାକୁ। ତ ମୋତେ ଗୋଟେ ମାସ ଲାଗିଲା। ତ ଆମ ଧାନ କଟା ସରିଯାଇଛି। ତ କେମିତି କ'ଣ ପ୍ରୋସେସିଂ ବନ୍ଧା ହେଉଛି, କେମିତି କ'ଣ ନେଇକିନା ଆମେ ରଖୁଛୁ ଧାନ, ତ କେଉଁ ଜାଗାରେ ମୁଁ ନେଇକି ରଖୁଛି, ଆମର ଏଠି ଯେଉଁ ନେକ୍ସଟ ଭିଡ଼ିଓରେ ଯେଉଁ ଖଳାର ଭିଡ଼ିଓ ଆଡ଼୍ କରିଥିଲି, ସେଇ ଖଳାରେ ମୋତେ ନେଇକି ଧାନ ରଖିବା ପାଇଁ ପଡ଼ିବ। ତ ଲାଷ୍ଟ ତକ ଭିଡ଼ିଓ ଦେଖ। ବହୁତ ଦୂରରୁ ମୋତେ ଆଣିବା ପାଇଁ ପଡ଼ୁଛି ଧାନ। ତ ଲାଇକ୍ କରିବେ, ସେୟାର ବି କରିବେ, ବେଲ୍ ଆଇକନ୍ ବଜେଇବେ ବଜେଇବେ, ଯଦି ଇଚ୍ଛା ଯଦି ହେବ ବେଲ୍ ଆଇକନ୍ଟି ବି ବଜେଇ ଦେବେ। ତ ମୁଁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ବହୁତ ଦୂରକୁ ମୋତେ ଆଣି ତ ପଡ଼ୁଛି ଧାନ। ଆ ଦେହରେ କାଟିବା ବି ପ୍ରୋସେସିଂ ଦେଖ। ତ ସାଇଡ଼୍ରେ ଆଡ଼୍ କରିଛି କେତେ ଲମ୍ବା ଆମେ କାଟୁଛୁ। ତ ଏମିତି ଲମ୍ବା ଧରି କାଟିବା ପାଇଁ ପଡ଼ିବ। ତ ଧାନ ବି ଅରୁଆ ହେଇଯାଇଛି, ତାକୁ ସବୁ ସାଇଜ୍ କରି କାଟିବା ପାଇଁ ପଡ଼ିଲା ବେଳକୁ ଟାଇମ୍ ଲାଗିଗଲା ମୋତେ ଗୋଟେ କଣ୍ଟିନ୍ୟୁ ମାସଟେ ଲାଗିଗଲା। ତ ମାସକ ପରେ ମୁଁ ଭିଡ଼ିଓ ଆଡ଼୍ କଲି। ତ କେମିତି କ'ଣ ବ୍ଲଗ୍ ବନଉଛି, କେମିତି କ'ଣ ଭିଡ଼ିଓ, କେଉଁ ମୋବାଇଲରେ କେଉଁ ଆଙ୍ଗେଲରେ ଧରାଯାଉଛି ମୋବାଇଲ, ତା ବି ଶିଖେଇଦେବି। କେମିତି କ'ଣ ଧରିକି ଭିଡ଼ିଓ ବନେଇକିନା ୟୁଟ୍ୟୁବରେ ଛାଡ଼ୁଛନ୍ତି। ତ ମୋର ହାରାହାରି ସବସ୍କ୍ରାଇବର୍ ବେଶୀ ହେଇନାହାନ୍ତି। ମୋର ଫାଷ୍ଟ ଟାଇମ୍ ନୂଆ କରିକି ମୁଁ ବ୍ଲଗ୍ ବନଉଛି, ତ ସବସ୍କ୍ରାଇବର୍ ବି ବେଶୀ ହେଇନାହାନ୍ତି। ତ ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆଡ଼୍ କଲେ ତ ସବସ୍କ୍ରାଇବର୍ ବଢ଼ିବ, ଲାଇକ୍ ବଢ଼ିବ, ଭ୍ୟୁଜ୍ ବଢ଼ିବ। ତ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିପାରୁନି, ତଥାପି କୋସିସ୍ କରିବି ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବା ପାଇଁ। ତ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଭିଡ଼ିଓ ପକାଇବା ପାଇଁ। ତ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ କେମିତି ପ୍ରୋସେସିଂରେ ଭାରି କଷ୍ଟ। କିନ୍ତୁ ଯେଉଁମାନେ ସବୁ ଚାଷ ଫାସ କରନ୍ତି, କେତେ କଷ୍ଟ ସେଇଟା ସେମାନେ ଜାଣିଥିବେ, ଆଉ ଯେଉଁମାନେ କରନ୍ତିନି ତ ସେ ଜାଣିପାରିବେନି କଷ୍ଟ। ଚାଷ କାମରେ ବହୁତ ପରିଶ୍ରମ, କିନ୍ତୁ ପରିଶ୍ରମ କ'ଣ କରିବେ, ଯେଉଁ ପରିଶ୍ରମ ଯିଏ କରୁଛନ୍ତି ସେ ଜାଣିଛନ୍ତି। ତ ବେଶୀ ଆମ ଏଇଟା ହିଁ ଏଇଟା ଆମର ଖଳା, ଆରି ଭିତରେ ମୁଁ ଧାନ ରଖିବି। ତ